ଶ୍ରୀକୃଷ୍ଣ କହନ୍ତି, ସମାଜର ଦୃଷ୍ଟିରେ ପ୍ରାୟତଃ ସେହି ପୁରୁଷ ଅସୁନ୍ଦର ବୋଲାଏ ଯାହାର ଅଣ୍ଟି ଖାଲି ଥାଏ ଏବଂ ଯିଏ କର୍ମହୀନ ଥାଏ। କିନ୍ତୁ ସତ୍ୟ ଏହା ଯେ ବାସ୍ତବ ସୌନ୍ଦର୍ଯ୍ୟ ବାହ୍ୟ ପୋଷାକ କିମ୍ବା ସମ୍ପତ୍ତିରେ ନୁହେଁ, ବରଂ କର୍ମ ଏବଂ ଆତ୍ମସମ୍ମାନରେ ଥାଏ। ମନେ ରଖନ୍ତୁ, ଛତା ବର୍ଷାରୁ ବଞ୍ଚାଇ ପାରିବ, କିନ୍ତୁ ବୁଡ଼ିବାରୁ ନୁହେଁ। କାରଣ ବୁଡ଼ିବା ମୁଣ୍ଡରୁ ନୁହେଁ, ପାଦରୁ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ କଥାକୁ ମନକୁ ନିଅନ୍ତୁ ନାହିଁ। ଯିଏ ଯେପରି ତା ସହ ସେହିପରି ହୋଇ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ସମୟର ଶକ୍ତି ଏତେ ଯେ ଆମକୁ ତାହା ଗଢ଼ିଦିଏ ଯାହା ଆମେ କେବେ ନଥିଲୁ। କିନ୍ତୁ ମନ ଏବଂ ମନର ଗଭୀରତାକୁ କେବଳ ସମ୍ବେଦନଶୀଳ ଲୋକମାନେ ବୁଝିପାରନ୍ତି। ପରମାତ୍ମା ସବୁକିଛି ଜାଣନ୍ତି। ଆପଣଙ୍କ ବିଚାର, ଆପଣଙ୍କ ଲୋକଦେଖାଣିଆ ସ୍ୱଭାବ ଏବଂ ଆପଣଙ୍କ ସତ୍ୟତା ସବୁ ତାଙ୍କ ଦୃଷ୍ଟିରେ ଅଛି। ଦୁଃଖର ପ୍ରଦର୍ଶନ କରିବା ଗର୍ବର କଥା ନୁହେଁ। ସତତ ଏହା ଯେ ଯାହା ମିଳିଗଲା ତାହାକୁ ସ୍ୱୀକାର କରନ୍ତୁ। ଯାହା ମିଳିଲା ନାହିଁ ତାହାକୁ ଆକାଂକ୍ଷାରୁ ମୁକ୍ତ କରିଦିଅନ୍ତୁ। ଦୁର୍ବଳ ସ୍ମୃତିଶକ୍ତି ହେବା କେବେ କେବେ ବରଦାନ ହୋଇଯାଏ। କାରଣ ଯେଉଁମାନଙ୍କର ପ୍ରତ୍ୟେକ କଥା ମନେ ଥାଏ ସେମାନେ ସବୁଠାରୁ ଅଧିକ ବ୍ୟସ୍ତ ରୁହନ୍ତି। ଦିନେ ମୁଁ ମୋର ଛାଇକୁ ପଚାରିଲି, ତୁ କାହିଁକି ମୋ ସହିତ ଚାଲୁଛୁ? ସେ ହସି କହିଲା, ଆଉ ତୋ ସହିତ କିଏ ଅଛି? ଏହା ହିଁ ସଂସାରର ନିୟମ। କେହି ସାଥୀ ନୁହନ୍ତି, କେବଳ ନିଜ ଆତ୍ମା ବ୍ୟତୀତ। ତେଣୁ ପ୍ରତ୍ୟେକଙ୍କୁ ବଦଳାଇବା ଚେଷ୍ଟା ଛାଡ଼ି ଦିଅନ୍ତୁ। ଯେଉଁମାନେ ମନ୍ଦ ସେମାନଙ୍କୁ ସେହିପରି ରହିବାକୁ ଦିଅନ୍ତୁ। ଆପଣ କେବଳ ନିଜକୁ ସେମାନଙ୍କଠାରୁ ଅଲଗା ରଖନ୍ତୁ। ସବୁଠାରୁ ବଡ଼ ଯନ୍ତ୍ରଣା ସେହି ଦିଏ ଯାହାଙ୍କ ଉପରେ ଆମେ ସବୁଠାରୁ ଅଧିକ ଭରସା କରୁ। କାରଣ ପ୍ରେମ ଯେତେ ଗଭୀର ହୁଏ, ଆଘାତ ସେତେ ଗଭୀର ଲାଗିଥାଏ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ମିଥ୍ୟା ହୁଏ ନାହିଁ। ଜୀବନର ସବୁଠାରୁ ବଡ଼ ପାଠ ଏହା ହିଁ, ନା କେବେ କାହାଠାରୁ ସମ୍ପୂର୍ଣ୍ଣ ଆଶା ରଖନ୍ତୁ, ନା କେବେ ସମ୍ପୂର୍ଣ୍ଣ ନିରାଶ ହୋଇଯାଆନ୍ତୁ। ଶ୍ରୀକୃଷ୍ଣ କହନ୍ତି, ଯେତେବେଳେ କେହି ଆପଣଙ୍କୁ ଅଣଦେଖା କରେ ସେତେବେଳେ ଚୁପଚାପ ଦୂରେଇ ଯାଆନ୍ତୁ। ସମ୍ବନ୍ଧ ନିଜ ସ୍ଥାନରେ ରହେ, କିନ୍ତୁ ଆତ୍ମସମ୍ମାନ ନିଜ ସ୍ଥାନରେ। ଯିଏ ନିଜ ସ୍ୱାଭିମାନର ରକ୍ଷା କରେ ନାହିଁ, ସେ ପ୍ରତ୍ୟେକ ସ୍ନେହରେ ନିର୍ଭରଶୀଳତା ଖୋଜିଥାଏ। ପ୍ରାର୍ଥନା କରିଥିଲି ଶାନ୍ତିର ଆଶ୍ରୟ ପାଇଁ, ମାତ୍ର ଜଗତର ଝଡ଼କୁ ଏହା ପସନ୍ଦ ଆସିଲାନି ଯେ କେହି ଶାନ୍ତିରେ ବଞ୍ଚିଯାଉ। ହସିବାର ଅଭ୍ୟାସ ରଖୁଥିବା ବ୍ୟକ୍ତିର ସବୁଠାରୁ ବଡ଼ ସମସ୍ୟା ଏହା ଯେ ଲୋକେ ତାର ଯନ୍ତ୍ରଣାର ଗଭୀରତା ବୁଝନ୍ତି ନାହିଁ। ସେ ଯେକୌଣସି ପରିସ୍ଥିତିର ସାମ୍ନା କରିପାରେ। ସମ୍ମାନ ପାଇବାର ଇଚ୍ଛା ତ ପ୍ରତ୍ୟେକଙ୍କର ଥାଏ, କିନ୍ତୁ ଏହାକୁ ଫେରାଇବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ନିଜ ଭାବନାକୁ ସେହିଠାରେ ବ୍ୟକ୍ତ କରନ୍ତୁ ଯେଉଁଠାରେ ତାହାର ମୂଲ୍ୟ ଅଛି। ନଚେତ୍ ଆପଣଙ୍କ ଲୁହ ମଧ୍ୟ କେବଳ ପାଣି ହିଁ ମନାଯିବ।